ଏଠି ତାଙ୍କର କ'ଣ କାମ ଅଛି ବୋଲି ସେ କହିଲେ। ରୋଷେଇ ଘରେ ଖାଇବା ବ୍ୟବସ୍ଥା କରୁଛନ୍ତି ସିଏ। ମା ସବୁବେଳେ ଏମିତିଆ ହିଁ। ମୁଁ ଯାଇ ଡାକି ଆଣୁଛି। ନମ୍ରତା ଗୋଟେ ମିନିଟ୍, ତୁ ଡାକିଲେ ମାମା ଆସିବିନି। ଆମେ ଯାଇ ଡାକି ଆଣୁଛୁ। ଅନି ଲକ୍ଷ୍ମୀ, କ'ଣ ହେଇଛି ତୋର? ବିଧବା ମାନେ ଶୁଭ କାମରେ ରୁହନ୍ତିନି ବୋଲି ତୁ କହିପାରୁନୁ? ଏ ଘରେ ତ ଚାକରାଣୀ ଭାଉ ତୋ ଅପେକ୍ଷା ବେଶୀ ମୁଁ ଦେଖୁଛି। ମାମା, ତମ ସହିତ କଥା ଅଛି, ଆସ। କ'ଣ ମାମା, ତମେ କ'ଣ କରୁଛ ଏସବୁ? ମୁଁ କ'ଣ କଲି ଯେ? ତମେ କିଛି କରିନ। ସେ ବୀଣା ଆଣ୍ଟି ତମକୁ କିଛି କହୁଥିଲେ ବୋଧେ? ମୁଁ ସବୁ ଦେଖିଛି, ସେ ଚୁପି ଚୁପି ତମକୁ କହୁଥିଲେ। ହେଇ ଦେଖ, ସିଏ ଯଦି କିଛି କହିଲେ ଏଥିରେ ମୋର କ'ଣ ଦୋଷ ରହିଲା ଯେ? ଆଚ୍ଛା, ସେ ସାରିକା ମାମା ବିଷୟରେ ବାଜେ ବାଜେ କଥା କହୁଥିଲେ, ମଣିଷ ପଣିଆ ଟିକେ ନାହିଁ କି? ମାମା, ସାରିକା ମାମା ଏ ଘରର ଚାକରାଣୀ ନୁହନ୍ତି। ଭାଇ ତାଙ୍କୁ ନିଜ ମା ଭଳିଆ ମାନନ୍ତି। ଭାଇ ତାଙ୍କୁ ଯେତେବେଳେ ଏତେ ସମ୍ମାନ ଦଉଛନ୍ତି, ତମେ କାହିଁ ଏତେ ଚିଡୁଛ? ଗୋଟେ କଥାକୁ ତମେ ଜମା ଭୁଲି ଯାଅନି, ତାଙ୍କ ନିଜ ଘରେ ସେ ଆମକୁ ଆଣି ଆଶ୍ରୟ ଦେଇଛନ୍ତି। ଆଉ ଅପାର ବାହାଘର ପାଇଁ ଏ ସାରିକା ମାମା ହିଁ ସମସ୍ତଙ୍କୁ ବୁଝେଇ ରାଜି କରେଇଥିଲେ। ଆରେ, ସେ କଥା କ'ଣ ମୁଁ ଜାଣିନି କି? ଜାଣିଛ ଯଦି ଏମିତି କଥା କହୁଛ କାହିଁକି? ସାରିକା ମାମା ଏ ଘରର ଚାକରାଣୀ, ମହାରାଣୀ ନୁହେଁ ବୋଲି କହିବା କ'ଣ ଦରକାର ଥିଲା? କାହିଁକି ଏମିତି କହୁଥିଲ? ଆଚ୍ଛା ମାମା, କାଲି ଯଦି ଆମକୁ କିଏ ଭିକାରୀ କୁହେ, ଯଦି କିଏ ଆମକୁ କୁହେ ଏମାନେ ଫସେଇ ଫସେଇ ଗୋଟେ ବଡ଼ ଘରର ପୁଅ ସାଙ୍ଗରେ ନିଜ ଝିଅକୁ ବାହାଘର କରିଦେଇଛନ୍ତି, ତମକୁ କେମିତି ଲାଗିବ କହିଲ? ତମ କଥା ଶୁଣି ସାରିକା ମାମାଙ୍କୁ ଆଜି ବହୁତ ଖରାପ ଲାଗିଥିବ। ମାମା, ଆମେ ଏ ଘରକୁ ଏବେ ଏବେ ଆସିଛେ, ଆଉ ସାରିକା ମାମା, ଭାଇ ଆଉ ଅନିକେତ ଭାଇ ଜନ୍ମ ହବାର ବହୁ ପୂର୍ବରୁ ଆସି ଏ ଘରେ ରହିଛନ୍ତି, ତମେ କ'ଣ ଜାଣିନ? ତମେ ଆଉ ବୀଣା ଆଣ୍ଟି ଦି ଜଣ ଯାକ ସାରିକା ମାମାଙ୍କୁ ଏତେ କଥା କହିଛ ବୋଲି ଅପା ଯଦି ଜାଣିବ, ତାକୁ କେତେ ଖରାପ ଲାଗିବ କହିଲ? ମାମା, କ'ଣ କରୁଛ ଏଠି? ବାହାରେ ଫଙ୍କସନ୍ ଟାଇମ୍ ହେଇଗଲାଣି, ତମେ କ'ଣ କରୁଛ କହିଲ? ଆସ। ମୁଁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଥିଲି, ମୋର ବହୁତ କାମ ଅଛି, ତମେ ଯାଅ। ଏ ବ୍ୟବସ୍ଥା କରିବାକୁ ଲୋକ ଅଛନ୍ତି, ତମେ ଏସବୁ ନକଲେ ବି ଚଳିବ, ଆସ ତମେ। ସଙ୍କେତ, ଅନ୍ୟ କାହାରିକୁ ମୁଁ ଏ ଖାଇବା ଦାୟିତ୍ୱ ଦେଇପାରିବିନି ବାବା, ତମେ ଯାଅ, ମୁଁ ଆସୁଛି। ଇଏ କ'ଣ କହୁଛ ମାମା, ଘରର ସବୁ ପୂଜା ପର୍ବରେ ତମେ ହିଁ ତ ଆଗରେ ଥାଅ ନା, ଆଉ ଏବେ ଏ ବନ୍ଦାପନାରେ ରହିବନି ବୋଲି କହୁଛ? ଚାଲ ମାମା। ଓହୋ, ମୁଁ ସେଠିକି ଯାଇପାରିବିନି, ଏଇଟା ସଧବା ସ୍ତ୍ରୀମାନଙ୍କ କାମ, ମୋ କଥା ତମେ ବୁଝିପାରିବନି, ତମେମାନେ ଯାଅ। ମାମା, ଆପଣ କାହିଁକି ଯାଉନାହାନ୍ତି ସେ କଥା ମୁଁ ଜାଣିଛି, ଆପଣ ଚୁପଚାପ ସେଠାକୁ ଚାଲିଲେ କଣ ହେଇଛି? କାହିଁକି ଯାଉନାହାନ୍ତି? ଚାକରାଣୀମାନେ ମାଲିକିଆଣୀ ଭଳି ଦେଖେଇ ହବା ଭଲ କଥା ନୁହେଁ ବୋଲି ମାମା ଭାବୁଛନ୍ତି। ମୁଁ ଏ ଘରକୁ ବୋହୁ ହେଇ ଆସିବା ଦିନରୁ ୟାଙ୍କୁ ମୁଁ ମୋ ଶାଶୁ ହିସାବରେ ମାନି ଆସିଛି। ମାମା, ତମେ ଯଦି ଏମିତି କିଛି ଭାବୁଥାଅ ନା, ତାହେଲେ ଆମ ଭଲ ପାଇବାକୁ ବିଶ୍ୱାସକୁ ତମେ ସନ୍ଦେହ କରୁଛ। ଆରେ, ମୁଁ ସେମିତି ଭାବୁନି ବାପା। ମୁଁ ଜାଣିଛି ମାମା, ସେମିତି ହିଁ ଭାବୁଛନ୍ତି। ସମସ୍ତେ ଆମକୁ ତ ଜାଣିନାହାନ୍ତି, ଲୋକେ ଏମିତି ଅନେକ କଥା କହିବେ। ଆପଣ ଏମିତି ବାହାର ଲୋକଙ୍କ କଥା ଧରିବା ଉଚିତ ନୁହେଁ। ବାହାର ଲୋକ କହିବେ ଆପଣ କିଏ, ଆପଣଙ୍କ ଜାଗା କ'ଣ, ଆପଣ ଆମ ପାଇଁ କ'ଣ ସବୁ କରିଛନ୍ତି। ଆପଣ ସେମାନଙ୍କ କଥା ଧରିବା ଉଚିତ ନୁହେଁ କି ରାଗିବା ବି ଉଚିତ ନୁହେଁ। ଏ ଝିଅର ବନ୍ଦାପନ ଉତ୍ସବରେ ଆପଣ ରହିବେ ମାମା, ଆପଣଙ୍କ ବିନା କୌଣସି ପୂଜା ହେଇପାରିବନି, ଆସନ୍ତୁ ମାମା। ମୋ ପାଇଁ ମୋ ବୋହୁ ଆଗ, ଆସ ମା, ଯିବା। ମାମା ରୁହ, କ'ଣ ହେଇଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ଜାଣିନି, ହେଲେ ଜାଣିବାକୁ ଚାହୁଁଛି। ଖୁସି ପରିବେଶରେ ସବୁ ଭଲ ହବ, ଆସ ସମସ୍ତେ, ଆସ ମା। ଏ ଭାଉଜଙ୍କୁ ବୁଝିବା ସତରେ ଭାରି କଷ୍ଟ। ମାମାଙ୍କ ପ୍ରତି କେତେ ରେସ୍ପେକ୍ଟ ତାଙ୍କର, ମାମାଙ୍କୁ କେତେ ସମ୍ମାନ ଦଉଛନ୍ତି ଇଏ, ଏମିତି ଝିଅ କ'ଣ ଘର ପ୍ରତି ବିପଦ ଆଣିପାରିବ? କ'ଣ କହୁଛୁ ଚନ୍ଦ୍ରକାନ୍ତ, ଝିଅଟାକୁ ବାହା କରିଦେଇ ତୁ ବି ତ ଏଠି ସେଟେଲ ହେଇଗଲୁ। ମୋ ସ୍ୱପ୍ନରେ ଭାବିନଥିଲି ଅହଲ୍ୟା ଏ ଘରର ବୋହୂ ହବ ବୋଲି, ବିଶ୍ୱାସ କରି ହଉନି। ବାହାଘର ଦିନ ଯାଏ ବିଶ୍ୱାସ ନଥିଲା ଜମା, ହେଲେ ଏବେ ସବୁ ଦେଖି ମତେ ବହୁତ ଖୁସି ଲାଗୁଛି। ଏଇଥିପାଇଁ ତ ସବୁବେଳେ କୁହେ, ବାହାଘରଟା ନ ସରିବା ଯାଏ ପୁରା ଶାନ୍ତ ରହିବାକୁ କହିଥିଲି ତତେ, ତା ନହେଲେ ଏ ବାହାଘରଟା
आदौ हो पार भल कमटे कल के बड़ कथाटे मत मो झियो को एथिरे राजी करैबाटा केते कष्ट काम थिला मो पई मु एबे बुझुची राजगुरु परिवारर मो भी सदस्य याठो अधिक कोन दरकार मो आशीर्वाद त तो सह सबबळे अछि रे मा आगो ए माने बन्दापना करि दियंतु नाही मामा बाहा घर पूर्वर तमे मो मामा आ मोर ए सासु घरे सारिका मामा होचंती मो मामा आ मु चाहौची तमे दुई जण मिसि बन्दापना कर विधवा माने बंदापना करंती नी मामा मो दुई मामा मोर बंदापना करबे सेटा होची मोर इच्छा अहल्या मा एटा असंभव एटा परंपरा विरुद्ध मु सधवा नुहे मु जणे विधवा मु अशुभ विधवा नारी माने एभली शुभ कार्य बंदापना करती नी मा किए कहला एक कथा दुर्गा अवतार रे ध्रुमा बतीपित एक अवतार थिले से भी तो जणे विधवा ता बोली कण तांको केही भी पूजा करू नहंती एठारे तांको आमे सिद्धिदात्री भावे आराधना करी पति पत्नी माने निज सुख कष्ट जणांती समस्तंकर दुख दूर करंती से ठाकुरने आशीर्वाद करंतु बोली समस्त चाहंती सेमिति देखिले आपण मो पाए से दुर्गांकर अवतार भली मामा आपण जति मते आशीर्वाद करिबे मो संखा सिंदूर चमकु थिबो आम जीवन रे सुख भरी छिबो मामा सबु जिनिसर गोटे प्रथा परंपरा अछि अहल्या ताको आमे बदली पारिबानी मांकर आशीर्वाद को अभिशाप कहिबा एटा की भलिया प्रथा कुहंतु त आंटी वाओ सुपर भाउजो भाउजा तमे सत्रे चाहुचा जे मो मामा तमर बंदापन करंतु कोन मीरा तमे आगु को बाहे हेले तमो मामा कोन तमको बंदापन करिबे नि कि समस्त को पई निज मार आशीर्वाद मुख्य ए घरर मा सांतला मा आ सी नथिबा अवस्था रे तांको जागा नै चंती सारिका मामा मते यांकर आशीर्वाद दर ओहल्या एते कर इच्छा करिचंती आस मामा बंदापन करिवो हेली बाबा किछि जदि अनिष्ट हबो मामा सेमिति किछि हबनी मार अभिशाप भी आशीर्वाद होई फळे आसो मामा आसो आसो तू बंदापना कले ठीक अछि विधवा जने बंदापना करिवो मु तो केबे देखि नथिली तो छियो सब प्रथा परंपरा को पोड़ी खाई सरलानी तू गोटे मां हे ए सब तो केमिति देखि परुछु तमे जहा भी कह अहल्या सत्तरे गोटे भाग्यवती द्वितीय थर हेले कोन हेला एत्ते बड़ घर रे से बहु हेची ता जीवनटा एमिति जे बदलि जिवो मु तो स्वप्न रे भी भाबी नथिली बेले बेले आमे जो कथा भाबी नथाउ ताई दिने निश्चय हेइ थाए अहल्या ए घर रो बहु होउ बोली ए घर लोके चाहि बसिथिले एबे से बहु हि सरिछि से जहा भी हेइ थाउ पछे ए घरे मालिक अपेक्षा चाकर बाकरंक भाव बेसी से माने अति हेइ गलेनि सतरे हां बिना राजगुरु परिवार रे कहा को छोटो बड़ देखा जाए एडी चाकर कंधरे घर रो दायित्व एटा एबे कथा नुहे बहुत पुरुणा तमे तो ए घर रो इतिहास जानिथिला भली कथा कहुछ ए घर रो इतिहास मु न जानी आउ के जानिबो कुह मु तो ए घर रो इतिहास विषय रे बहुत किछि जानी छी आमो विषय रे तुमे कोन जानी छो कोन